ଆଜି ପିଲାମାନେ ଉର୍ଦ୍ଧ୍ୱକ୍ରମ ପଢ଼ିବା ଆଉ ଅଧକ୍ରମ ପଢ଼ିବା। କ'ଣ କ'ଣ ପଢ଼ିବା? ଉର୍ଦ୍ଧ୍ୱକ୍ରମ ଆଉ ଅଧକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମରେ ସଜେଇବା। ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ କ୍ରମ ସଜେଇବା। ସାନରୁ ବଡ଼ କ୍ରମ ସଜେଇବାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱକ୍ରମ। ଆଉ ବଡ଼ରୁ ସାନ କ୍ରମ ସଜେଇବାକୁ କୁହାଯାଏ କ'ଣ? ଅଧକ୍ରମ। ମୁଁ ପ୍ରଥମେ କ'ଣ କରିଛି? ସାନରୁ ବଡ଼ ସଜେଇଛି। ପ୍ରଥମେ 10, ତାପରେ 20, ତାପରେ 30, ତାପରେ 40, ତାପରେ 50। ମୁଁ ସଂଖ୍ୟାମାନଙ୍କୁ ସଜେଇଛି, ପୁଣି ସେ ଅନୁସାରେ ବାଡ଼ି ବି ରଖିଛି। 10 ନମ୍ବର ବାଡ଼ି, 20 ନମ୍ବର ବାଡ଼ି, 30 ନମ୍ବର ବାଡ଼ି। ସବୁଠୁ ସାନ ବାଡ଼ିଟି କିଏ ହେଲା? 10। ବଡ଼ ବାଡ଼ିଟି କିଏ ହେଲା? 50। ତ ଉର୍ଦ୍ଧ୍ୱକ୍ରମ କ'ଣ ଜାଣିଲ? ବର୍ତ୍ତମାନ ଅଧକ୍ରମ। ସବୁଠୁ ବଡ଼ ବାଟି କିଏ? 50। ତାଠୁ ଟିକେ କମ୍ 40, ତାପରେ 30, ତାପରେ 20, ତାପରେ 10। ମୁଁ ଦେଖ ବଡ଼ରୁ ସାନ କ୍ରମରେ ସଜେଇଛି। ଦେଖ, ଏଠି ଆଉ ଚିତ୍ରଟି ବି କରିଛି। ଆନା ହେଉଛି କ'ଣ ଯେ ମଣ୍ଟୁ। ମଣ୍ଟୁ କ'ଣ କରିଛି ନା 6 ନମ୍ବର ପାହାଚରେ ଠିଆ ହେଇଛି, ସବୁଠୁ ବଡ଼ ପାହାଚରେ। ସିଏ ଏବେ କ'ଣ କରିବ? ତଳକୁ ଆସିବ। ତଳକୁ ଆସିବ, 6 ପରେ 5, 5 ପରେ 4, 4 ପରେ 3, 3 ପରେ 2, 2 ପରେ 1। ଏବେ ଆସି କ'ଣ ବଡ଼ ପାହାଚରୁ ସିଏ ଏବେ କ'ଣ କରିବ? ସାନକୁ ଆସିଲେ ତଳକୁ ଆସିବ। ଦେଖିବା, ଅଧକ୍ରମ କାହା କୁହାଯାଏ ନା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇବାକୁ କ'ଣ କୁହାହଉଛି? ଅଧକ୍ରମ ବା କ'ଣ କୁହାହଉଛି? ଅବରୋହ କ୍ରମ। ଅର୍ଥାତ୍ ଅଧକ୍ରମ କହିଲେ କ'ଣ ନା ଅଧକ୍ରମରେ ଆମକୁ କ'ଣ କରିବାକୁ ହୁଏ? ବଡ଼ରୁ ସାନ କ୍ରମରେ ସଜେଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବଡ଼ରୁ ସାନ କ୍ରମ ସଜେଇବାକୁ ପଡ଼ିବ। ତ ଅଧକ୍ରମ ସଜାଅ। ମୁଁ ପ୍ରଶ୍ନ ନମ୍ବର 1 ଆସିଲା, 580, 457, 900, 1002, 327। ସବୁଠାରୁ ବଡ଼ ସଂଖ୍ୟା ଦେଖ, ଚାରି ଅଙ୍କ ବିଷୟ କିଏ ଅଛି? 1002। ତାପରେ ଦେଖିବା, ତିନି ଅଙ୍କ ବିଷୟ ସବୁଠୁ ବଡ଼ ସଂଖ୍ୟା ତା ଭିତରେ କିଏ ଅଛି? 900। ତାଠୁ ଟିକେ ସାନ 580, ତା ଟିକେ ସାନ 457, ତା ଟିକେ ସାନ 327। ତ ଆମେ ଅଧକ୍ରମରେ ସଜେଇଲେ ବଡ଼ରୁ ସାନ କ୍ରମରେ 1002, 900, 580, 457, 327। ପ୍ରଶ୍ନ ନମ୍ବର 2, 494ରୁ ଅଧକ୍ରମରେ ପାଞ୍ଚଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। କ'ଣ କରିବ? 494ରୁ ଅଧକ୍ରମରେ ପାଞ୍ଚଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 494, ତାଠୁ ତାର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 493, 492, 491, 490, 489। ପାଞ୍ଚଟା ସଂଖ୍ୟା ଜାଣିଲ। ବର୍ତ୍ତମାନ ଆମେ ଜାଣିବା ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ ଆରୋହ କ୍ରମ। ଆରୋହ କ୍ରମ ମାନେ କ'ଣ? ସାନରୁ ବଡ଼। ତ ପ୍ରଥମେ ଜାଣିବା ଉର୍ଦ୍ଧ୍ୱକ୍ରମ କାହାକୁ କୁହାଯାଏ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବାକୁ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ କହୁ। ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇବାକୁ ଉର୍ଦ୍ଧ୍ୱକ୍ରମ ବା ଆରୋହ କ୍ରମ କହୁ। ଅର୍ଥାତ୍ ଉର୍ଦ୍ଧ୍ୱକ୍ରମରେ ଆମକୁ କ'ଣ କରିବାକୁ ହୁଏ ନା ସାନରୁ ବଡ଼ କ୍ରମରେ ସଜେଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସାନରୁ ବଡ଼ କ୍ରମରେ ସଜେଇବାକୁ ପଡ଼ିବ। ପ୍ରଶ୍ନ ନମ୍ବର 1 ଆସିଗଲା, ଉର୍ଦ୍ଧ୍ୱକ୍ରମରେ ସଜାଅ 348, 509, 241, 420, 603। ଆମକୁ ଉର୍ଦ୍ଧ୍ୱକ୍ରମରେ କ'ଣ କରିବାକୁ ପଡ଼ିବ ନା ସାନରୁ ବଡ଼ କ୍ରମ ସଜାଇ ପାରିବ। ସବୁଠାରୁ ସାନ କିଏ? ସାନ କିଏ? ଶତକ ସ୍ଥାନକୁ ଦେଖିବା। ଶତକ ସ୍ଥାନ, ହଁ, 241। ତାଠୁ ଟିକିଏ ବଡ଼ 348, ତାଠୁ ଟିକିଏ ବଡ଼ 420, ତା ଟିକିଏ ବଡ଼ 509। ତାପରେ ସବୁଠାରୁ ବଡ଼ ସଂଖ୍ୟାଟା କିଏ? 603। ତ ଆମ ଯେତେବେଳେ କହିବ ଉର୍ଦ୍ଧ୍ୱକ୍ରମ ସଜାଅ, ଆମ ସହଜ ସୁବିଧା ପାଇଁ ଆମେ ପ୍ରଥମେ କ'ଣ ଦେଖିବା ନା ଯେଉଁ କେତୋଟି ସଂଖ୍ୟା ଦେଇଥାଏ, ତା ମଧ୍ୟରୁ ସବୁଠୁ ବଡ଼ ସଂଖ୍ୟା ଓ ସବୁଠୁ ସାନ ସଂଖ୍ୟା ଖୋଜିଦେବା। ତ ସାନରୁ ବଡ଼ କହିଛି, ସବୁଠୁ ସାନ ସଂଖ୍ୟାକୁ ପ୍ରଥମେ ପକେଇଦେଲି। କେତେ ନା 241। ସବୁଠୁ ବଡ଼ ସଂଖ୍ୟାଟା କିଏ? 603। ଜାଣିଦେଲ। ତାପରେ ଆମେ ଆଉ କ'ଣ କ'ଣ ରହିଲା ସଂଖ୍ୟା ନା 348, 420, 509। ତ ଆମର ଅର୍ଦ୍ଧକ୍ରମ ସହଜ ହୋଇଗଲା ନା? ବର୍ତ୍ତମାନ ପ୍ରଶ୍ନ ନମ୍ବର 2, 368ରୁ ଉର୍ଦ୍ଧ୍ୱକ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। କୋଉଥିରୁ? 368ରୁ। ତ କ'ଣ ହବ? 369, 300 70, 371, 372, 373। ସାନରୁ ବଡ଼ କ୍ରମରେ ହେଲା ନା? ସବୁଠୁ ସାନ ହେଲା 369, ତାପରେ 370, 371, 372, 373। ଜାଣିପାରିଲ ନା ପିଲାମାନେ? ବୁଝିପାରିଲ ସମସ୍ତେ? ଏବେ ଗୁରୁଜୀ ଗଣିତ ଦେଲେ ସମସ୍ତେ କରିପାରିବ ନା? ଭେରି ଗୁଡ୍, ଧନ୍ୟବାଦ।